ବିଜେଡି ସରକାରର ପ୍ରଭାତ ଭାଇ, ଅଜୁ ଭାଇ, ଦିଲ୍ଲୀପ ଭାଇ ଏବଂ ସମସ୍ତ ଭାଇମାନେ, ସମସ୍ତ ମା ମାଉସୀ ଭଉଣୀମାନେ, ବନ୍ଧୁଗଣ ସମସ୍ତଙ୍କୁ ଆଜି ମୋର ନୀଲୁ ଆମର ସେମାନେ ଯୋଉ ବଳିଦାନ ଦେଇଛନ୍ତି ଆମେ କିଛି ଦେଇପାରିବାନି, କିନ୍ତୁ ତାଙ୍କୁ ଯୋଉ ସମ୍ମାନ ଦେବା କଥା ଆଜି ଏ ପ୍ରଧାନମନ୍ତ୍ରୀ ତାଙ୍କୁ କରିବାକୁ ଯାଉଛୁ ଯେ ଆମେ ଗୋଟେ ମାଟି ସଂଗ୍ରହ ହଉଛି ସବୁ ଜାଗାରେ, ସବୁ ଜାଗାରେ ଆପଣଙ୍କ ଯୋଉଠି ଯିଏ ଶହୀଦ ଅଛି ନ ଅଛି, ଚବିଶ ବର୍ଷ ଶାସନ କାଳ ଭିତରେ କୋଉଠି ଖର୍ଚ୍ଚ କଲେ ଆମର ଅନୁଗୁଳ ବ୍ଲକର ବସଲା ପଞ୍ଚାୟତରେ ଆମର ଭାରତୀୟ ଜନତା ପାର୍ଟି ଅନୁଗୁଳ ବିଧାନସଭା ତରଫରୁ ଏ ଗଣ ଆନ୍ଦୋଳନ, ଏ ଗଣ ଆନ୍ଦୋଳନରେ ଆଜି ଏ ସରକାରର ଭ୍ରଷ୍ଟାଚାର ଆଉ ଦୁର୍ନୀତି ବିରୁଦ୍ଧରେ ଇଏ ଗୋଟିଏ ଗଣ ଆନ୍ଦୋଳନ ଆଜି ଦେଖନ୍ତୁ ବହୁ ସଂଖ୍ୟାରେ ମା ମାଉସୀ ମହିଳାମାନେ, ଯୁବକମାନେ, ଆମର ଗୁରୁଜନମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏ ପଞ୍ଚାୟତରେ। ସବୁବେଳେ ବିଜେଡି ସରକାର ଦୁର୍ନୀତି କରିଆସୁଛି, ଆଗରୁ ଚବିଶ ବର୍ଷ ହେଲା ଦୁର୍ନୀତି ଚଲେଇଛି ଏବଂ ଭ୍ରଷ୍ଟାଚାର ଚଲେଇଛି, ତାକୁ ବିରୋଧ କରିକି ଏଠି ପଞ୍ଚାୟତ ସମସ୍ତେ ଏକାଠି ହେଇଛନ୍ତି। ଏ ପଞ୍ଚାୟତର ଉନ୍ନତି ପାଇଁ ଆମେ ସମସ୍ତେ ଏ ପଞ୍ଚାୟତର କେମିତି କାର୍ଯ୍ୟକ୍ରମ ହବ, ବିଭିନ୍ନ ପ୍ରକାର ଗୋଟେ ଆଦିଆ ଗାଈ ଅଛି, ଏଠି ପଚିଶ ବର୍ଷ ହେଲା ଚବିଶ ବର୍ଷ ହେଲା ବିଜେଡି ଶାସନ କରିକି ଏଠି ରୋଡ଼ ଖଣ୍ଡେ ନାହିଁ, ତେଣୁ ଏ ବିଧାୟକ ସୁନାଭୂମି ମଧ୍ୟ ସବୁ ଜାଗାରେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ବର୍ତ୍ତମାନ ଏ କାର୍ଯ୍ୟକ୍ରମ କେମିତି ହବ ଏବଂ ଏ କାର୍ଯ୍ୟକ୍ରମ ଏଠି ଯେଉଁ ପଞ୍ଚାୟତରେ ଆଗରୁ ବିଜେଡିର ଯେଉଁ ଦଲାଲ ଥିଲେ ସେମାନଙ୍କର ଦଲାଲ ମାନଙ୍କର ମୁହଁ ବନ୍ଦ କରାଯିବ ଏବଂ ଭ୍ରଷ୍ଟାଚାର କେମିତି ଏଠୁ ହଟିବ, ଦୁର୍ନୀତି ହଟିବ, ତା ପାଇଁ ଏ ଆନ୍ଦୋଳନ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହବ, ଏ ପଞ୍ଚାୟତ ଉନ୍ନତି ହବା ପାଇଁ ଲଢ଼େଇ ଚାଲି ରହିବ। ବିଜେଡି ସରକାରର ଚବିଶ ବର୍ଷରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏ ପ୍ରତିବାଦ ସଭା ହେଇଥିଲା, ପ୍ରତିବାଦ ସଭାରେ ଏ ପଞ୍ଚାୟତର ମା ଭଉଣୀମାନେ, ମା ମାଉସୀମାନେ, ଯୁବକମାନେ, ଗୁରୁଜନମାନେ ସମସ୍ତେ ଚବିଶ ବର୍ଷରେ ପଞ୍ଚାୟତର ଯାହା ଉନ୍ନତି ହେବା କଥା ତାହା ହୋଇପାରିନାହିଁ, ପଞ୍ଚାୟତର ଯାହା ଉନ୍ନତି ହେବା କଥା ହୋଇପାରିନାହିଁ, ଏଠି କେନାଲ ଅଛି ପାଣି ନାହିଁ, ଏଠି ଗୋଟିଏ ଆଦ୍ୟା ଘାଇ ଅଛି ସେଠିକି ରାସ୍ତା ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି, ରାସ୍ତାଘାଟରେ ଦୁର୍ନୀତି ବି ହୋଇଛି, ସବୁ କ୍ଷେତ୍ରରେ ଏଠି ଦୁର୍ନୀତିରେ ଭରପୁର ଅଛନ୍ତି। ଏଠି ଯେଉଁମାନେ ସବୁ ବିଜେଡ଼ିର ଚାମଚାମାନେ, ଦଲାଲମାନେ ଚବିଶ ବର୍ଷ ଧରି ଏ ପଞ୍ଚାୟତକୁ ଲୁଣ୍ଠନ କରିଛନ୍ତି, ତାର ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ପଞ୍ଚାୟତବାସୀ ବସରା ପଞ୍ଚାୟତ ସମ୍ମୁଖରେ ଗଣଧାରଣା ପ୍ରତିବାଦ କରିଥିଲୁ। ଏ ସରକାରକୁ କିଭଳି ଭାବରେ ଆଗାମୀ ଦିନ ଯେଉଁ ଲୋକ ଯେଉଁ ନିର୍ବାଚନ ଆସିବ ସେ ନିର୍ବାଚନରେ ସରକାରକୁ ସମୁଦ୍ର ଗର୍ଭରେ ଫୋପାଡ଼ିବାର ସମସ୍ତେ ସିଦ୍ଧାନ୍ତ ନେଲେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଏ ପଞ୍ଚାୟତରେ ସରକାର ହେବ, ବିଧାନସଭାରେ ସରକାର ହେବ, ଲୋକସଭାରେ ସରକାର ହେବ, ସମସ୍ତେ ଆମେ ଆଜି ଏଠି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ। ଦେଶରେ ରାଜୁତି କରୁଛି, ତାର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସେ ବିଷୟରେ ଆଜି ଆମେ ବସଲା ପଞ୍ଚାୟତକୁ ଘେରାଉ କରି ଦାବି ଉପସ୍ଥାପନ କରିଥିଲୁ। ବିଭିନ୍ନ ପ୍ରକାର ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡ଼ି ସରକାର ତାର କେମିତି ମୂଳୋତ୍ପାଟନ କରାଯିବ ସେଥିପାଇଁ ତାର ଆଜିର ଧାରଣାର ମୁଖ୍ୟ ଲକ୍ଷ୍ୟ। ବିଭିନ୍ନ ପ୍ରକାର ଦୁର୍ନୀତି କହିଲେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, କାଳିଆ ଯୋଜନା ଏବଂ ରାସନ କାର୍ଡ଼ ଯୋଜନା, ଏସବୁରେ ବିଜୁ ସରକାର କେବଳ ତାରି ଲୋକମାନଙ୍କୁ ଦେଇ ତାରି ଲୋକମାନଙ୍କୁ ଦେଇକିରି ରାଜୁତି ଚଳିଛି। ତେଣୁ ଏଇ ବିରୁଦ୍ଧରେ ଆମେ ସାରା ରାଜ୍ୟରେ ବର୍ତ୍ତମାନ ଏଇ ବିରୁଦ୍ଧାଚରଣ ଚାଲିଛି।